ଏଇଦର ଆମେ ସେମିତି ଲେବୁଲ୍ର ମେକିଂ କରିପାରୁନାହାନ୍ତି, ସେମିତି ସିନେମା ସେମାନେ ପ୍ରେଜେଣ୍ଟେସନ୍ ଦେଖାଇ ପାରୁନାହାନ୍ତି, ସେଇଥିପାଇଁ ମଧ୍ୟ ସେମାନେ ସିନେମା ଦେଖୁନାହାନ୍ତି, ଟେଲିଭିଜନକୁ ଅଧିକ ଦେଖୁଛନ୍ତି, ଟେଲିଭିଜନରେ ବାନ୍ଧି ହେଇକି ରହୁଛନ୍ତି। ଲୋକେ ଚାହାନ୍ତି ଯେଉଁମାନେ ଫିଲ୍ମରେ ଆକ୍ଟିଂ କରିଥାନ୍ତି ହିରୋ ଥାନ୍ତି ନର୍ମାଲି, ସେମାନେ କହନ୍ତି ଆମେ କ'ଣ ଗୋଟେ ସିରିଏଲ୍ରେ ଯାଇ କାମ କରିବୁ, ଆମେ ତ ଫିଲ୍ମରେ ଆମେ ବଡ଼ ପରଦାରେ, ଆପଣଙ୍କ ସହିତ ସେମିତି କେବେ? ଏଇ ଜିନିଷଟା ମୋତେ ବହୁତ ହର୍ଟ କରିଥିଲା ଯେତେବେଳେ ମୁଁ ସିରିଏଲ୍ କଲି, ବହୁତ ଜଣ ମୋତେ ପଏଣ୍ଟ ଆଉଟ୍ କଲେ କି ଶ୍ରୀରାମ ତୋତେ କିଏ କହିଲା ସିରିଏଲ୍ କରିବା ପାଇଁ, ତୁ କ'ଣ ସିରିଏଲ୍ ମେଟେରିଆଲ ଏମିତି ୱେରି କୁହନି। ମୁଁ ବହୁତ ଜାଗାରେ କାନ୍ଦିଛି ବି, ଆଣ୍ଡ ମୁଁ ଫିଲ୍ କରିଛି କି ଯଦି ମୋତେ କାମ ମିଳୁନି ଘରେ ତ ବସିବିନି ନା, ମୁଁ ତ ସିରିଏଲ୍ କରିବି। ଆଣ୍ଡ ଯେତେବେଳେ ମୁଁ ଡେ ୱାନ୍ ଟୁ ଷ୍ଟାର୍ଟଅପ୍ କଲି, ସିରିଏଲ୍ ନିୟରଲି 10 ମନ୍ଥସ୍ ରନିଂ କଲା, ଆଣ୍ଡ 10 ମନ୍ଥସ୍ ଭିତରେ ମୁଁ ବହୁତ କିଛି ଚେଞ୍ଜେସ୍ ଦେଖିପାରିଲି। ଆଣ୍ଡ ଯେତେବେଳେ ଆର୍ଟିଷ୍ଟ ମାନଙ୍କର ବି ରହୁଛି, ଇଏ ଗୋଟେ ସିରିଏଲ୍ ଆର୍ଟିଷ୍ଟ, ଇଏ ଗୋଟେ ଫିଲ୍ମ ଆର୍ଟିଷ୍ଟ, କମ୍ପାରିଜନ୍ ବହୁତ କରୁଛନ୍ତି ଆର୍ଟିଷ୍ଟ ମାନଙ୍କ ଭିତରେ, ତାଙ୍କ ଭିତରେ ଇଗୋ କ୍ଲାସ୍ ହୁଏ, ତାଙ୍କ ଭିତରେ କୋଡ଼ିନେସନ୍ ଭଲ ମ୍ୟାଚ୍ ହୁଏନି। ଆଣ୍ଡ ଇଭେନ୍ ମୁଁ ବି ଯେତେବେଳେ ସିରିଏଲ୍ କରୁଥିଲି, ତ ମୁଁ ଫିଲ୍ମ ଆକ୍ଟର ଜଣାଇଥିଲି ଆଉ ସମସ୍ତେ ସିରିଏଲ୍ ଆର୍ଟିଷ୍ଟ କରୁଥିଲେ, ସେମାନେ ବି ଚାହୁଁନଥିଲେ କି ଶ୍ରୀରାମ ବି ସିରିଏଲ୍ କରୁ, ତା ପାଇଁ ବି ବହୁତ କଣ୍ଟ୍ରୋଭର୍ସି ହେଇଛି, କାରଣ ସେମାନେ ଚାହାନ୍ତି ଆମେ ସିରିଏଲ୍ ଏନ୍ଭାୟରମେଣ୍ଟର ଆର୍ଟିଷ୍ଟ, ଆମେ ସିରିଏଲ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ହିଁ କାମ କରିବୁ, ଫିଲ୍ମ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବୁନି। ଆଣ୍ଡ ଚ୍ୟାନେଲ୍ ମୋତେ ସପୋର୍ଟ କରିଥିଲା, ଆଉ ଚ୍ୟାନେଲ୍ ଯେତେବେଳେ ସପୋର୍ଟ କରିଥିଲା ସେତେବେଳେ ଆର୍ଟିଷ୍ଟମାନେ ଚାହିଁଲେ ବି କିଏ କିଛି କରିପାରିବେ। ଆଣ୍ଡ ଡିରେକ୍ଟରଙ୍କ ସପୋର୍ଟ ଥିଲା, ଅଜୁ ଭାଇ ଡିରେକ୍ଟର ଥିଲେ, ମନୋଜ ସାର୍ ଡିରେକ୍ଟର ଥିଲେ, ଆଣ୍ଡ ଚ୍ୟାନେଲ୍ ସେତେବେଳେ ସୁଜିତ ହେଇ ବୁଝାବୁଝି କରୁଥିଲେ। ଆଣ୍ଡ ଯେତେବେଳେ ଚ୍ୟାନେଲ୍ ଡିରେକ୍ସନ୍ ଟିମ୍, ପ୍ରଡ଼କ୍ସନ୍ ଟିମ୍, ପରିଜା ସାର୍ ପ୍ରଡ୍ୟୁସର୍ ଥିଲେ, ତ ସେଇ ଭିତରେ ମୋତେ କିଛି କମି ଜଣାପଡ଼ୁନଥିଲା। ହଁ, ନିଜକୁ ଖରାପ ଲାଗେ ଯେତେବେଳେ ସମସ୍ତେ କୁହନ୍ତି କି ଇଏ ଫିଲ୍ମ ଆର୍ଟିଷ୍ଟ, ଆକୁ ନ ନେଇକି ଆମେ ଗୋଟେ ସିରିଏଲ୍ ହିରୋକୁ ନେଇଥାନ୍ତେ ଆହୁରି ଭଲ ହେଇଥାନ୍ତା, ଆମକୁ ସିରିଏଲ୍ ହିରୋ ମାନେ ଫିଲ୍ମ ଯେଉଁମାନେ କରିଥାନ୍ତି, ଫିଲ୍ମରେ ଯେଉଁମାନେ ଅଭିନୟ କରିଥାନ୍ତି, ସେମାନେ କ'ଣ ସିରିଏଲ୍ରେ ଭଲ ଅଭିନୟ କରିପାରନ୍ତିନି? ମୁଁ ଗୋଟେ କଥା କହିବି, ଅଭିନୟଟା ସବୁଆଡ଼େ ଗୋଟିଏ, କିନ୍ତୁ ବହୁତ ଜଣଙ୍କୁ ଲାଗେ କି ଚିନ୍ତାଧାରା କାହିଁକି, ଇନ୍ ଦି ସେନ୍ସ ସେମାନେ ଭାବନ୍ତି କି ଏବେ ଫିଲ୍ମ ଚାଲୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।